ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇଲୁ। ପଡ଼ୋଶୀ ଘର କାଳି ଗାଈଟା ଭାରି ସୁଧାର ଥିଲା, ପଛୁଆ ନାତ ମାରୁ ପଛକେ ଢୋକେ ଢୋକେ ଦଉଥିଲା। ଗୁଜୁରାଟରୁ ମାଲିକ ତାର ଆସିଛି ଯୋଉ ଦିନୁ, ଭୁଲି ଯାଇଛି କାଳି ଗାଈଟା ମୋ କଥା ତା ମନୁ। ଢକେଇ ଢକେଇ ସକେଇ ଆଉ ବଞ୍ଚି ପାରିବି ନାହିଁ ଲୋ, ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ। ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ, ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ। ମୋଟା ସୋଟା ହେଇଯିବ ପୁଅ 2-4 ମାସ ଯାଉଲୋ। ପ୍ୟାକେଟ କ୍ଷୀର ମିଳୁଛି ହେଲେ ଲହୁଣୀ ସେଥିରେ ନାହିଁ, ଉପର ଧବଳ ଚିକିମିକିଆ ଭିତରଟା ରାଇଁ ଝାଇଁ। ଘଟଣାଟା ଲକ୍ଷ୍ୟ କରନ୍ତୁ, ଖାଆନ୍ତା ଯଦି ଗୁହାଳେ ଆମ ଗୋଟେ ଦୁହାଳ ଗାଈ, ବୁଲିବାଲିକି ଖାଆନ୍ତା ପୁଅ ଟିକେ କାନ୍ଦନ୍ତା ନାହିଁ। ଭଲରେ ଭଲରେ ନ ଆଣିବ ଯଦି ପଦାରେ ପିଇବି ଯାଇଲୋ, ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ। ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇଲୋ, ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ। ମୋଟା ସୋଟା ହେଇଯିବ